ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ତରଫରୁ ଖୋର୍ଦ୍ଧା ଡାକବଙ୍ଗଳାରେ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ତରଫରୁ ପ୍ରତିବର୍ଷ ପରି ଏବର୍ଷ ଅନୁଷ୍ଠାନର 11ତମ ବିଶ୍ୱ ଶ୍ରମିକ ଦିବସ ଏବଂ 11ତମ ଚଳଚ୍ଚିତ୍ର ପୁରସ୍କାର ତଥା କବି କଳାକାର ମହାକୁମ୍ଭ କାର୍ଯ୍ୟକ୍ରମ ଆଗାମୀ 22ରେ ଜୟଦେବ ଭବନ, ଭୁବନେଶ୍ୱରଠାରେ ହେବାକୁ ଯାଉଥିବା କାର୍ଯ୍ୟକ୍ରମ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନର ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ଜଗତର ପିତାମହ ତଥା ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଜୟରାମ ସାମଲଙ୍କୁ ଅନୁଷ୍ଠାନର ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ। ଏଥିସହିତ 10,000 ଚେକ୍, ଅଙ୍ଗବସ୍ତ୍ର ଓ ଉପାୟନ ଓ ମାନପତ୍ର ପ୍ରଦାନ କରାଯିବ। ଉତ୍ତମ ଚଳଚ୍ଚିତ୍ର ଭାବେ ପାୱାର, ଡଷ୍ଟବିନ୍, ତେଜସ୍ୱିନୀ ଓ କର୍ମକୁ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ପାୱାର ଫିଲ୍ମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ପତି, ନାୟକ ବାବୁସାନ ମହାନ୍ତି, ନାୟିକା ଏଲିନା ସାମନ୍ତରାୟ ଓ ପ୍ରଯୋଜିକା ତୃପ୍ତି ଦାସଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନ ପ୍ରଦାନ କରାଯିବ। ସେହିପରି ଡଷ୍ଟବିନ୍ର ନିର୍ଦ୍ଦେଶକ ତଥା କାହାଣୀକାର ଓ ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ଓ ନାୟିକାଙ୍କୁ ଉତ୍ତମ ଡେବ୍ୟୁ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯିବ। ସେହିପରି କର୍ମ ଚଳଚ୍ଚିତ୍ରର ଉତ୍ତମ ସପୋର୍ଟିଂ ଚରିତ୍ର ଭାବେ ଶ୍ରୀଯୁକ୍ତ ଜୟପ୍ରକାଶ ଦାସ ଓ ସଙ୍ଗୀତ ଚିରିଂ ଚିରିଂ ସମ୍ମାନ ଦିଆଯିବ। ସେହିପରି ତେଜସ୍ୱିନୀ ଚଳଚ୍ଚିତ୍ରର ଉତ୍ତମ ଚାଇଲ୍ଡ ଆକ୍ଟର ଭାବେ ସମ୍ମାନ ଦିଆଯିବ। ଏଥିସହ ଉତ୍ତମ ଅଭିନେତା ଭାବେ ଶ୍ରୀଯୁକ୍ତ ଶ୍ରୀତମ ଦାସ ଓ ଉତ୍ତମ କମେଡିଆନ ଭାବେ ଶ୍ରୀଯୁକ୍ତ ହରିହର ମହାପାତ୍ରଙ୍କୁ ପ୍ରଦାନ କରାଯିବ। ଏଥିସହିତ ରାଜ୍ୟରୁ 100 ଜଣ ପ୍ରମୁଖ କବି, କଳାକାର, ସମାଜସେବୀମାନଙ୍କୁ ସମ୍ମାନିତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭଏସ୍ ମିଡିଆର ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭାତ କୁମାର ମିଶ୍ର ଏବଂ ବିଶିଷ୍ଟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ଭଏସ୍ ମିଡିଆର ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ବିଧାର, ଧରିତ୍ରୀର ସାମ୍ବାଦିକ ଦେବପ୍ରସାଦ ହୋତା, ପ୍ରମେୟର ସାମ୍ବାଦିକ ସତ୍ୟ ବାରିକ ଓ ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର ବେହେରା ଦିବସର ଆଭିମୁଖ୍ୟ ଓ ଶ୍ରମିକମାନଙ୍କର ବର୍ତ୍ତମାନର ସମସ୍ୟା ଉପରେ ଆଲୋକପାତ କରିଥିଲେ। ବଲାଙ୍ଗୀର ଜିଲ୍ଲାର ସଭାପତି ତଥା ରାଜ୍ୟ ସଂଯୋଜକ ମୀନକେତନ ପ୍ରଧାନ, ଜଗତସିଂହପୁର ଜିଲ୍ଲାର ସଭାପତି ତଥା ରାଜ୍ୟ ସଂଯୋଜକ ଚନ୍ଦନ ବିଶ୍ୱାଳ, ପୁରୀ ଜିଲ୍ଲାର ସଭାପତି କମଳିନୀ ପାଣିଗ୍ରାହୀ, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ସନ୍ତୋଷ କୁମାର ରାଉତ, ଭଦ୍ରକ ଜିଲ୍ଲାର ସଭାପତି ରାଜେଶ୍ୱରୀ ନାୟକ, କନ୍ଧମାଳ ଜିଲ୍ଲାର ସଭାପତି ଅକ୍ଷୟ କୁମାର କର୍ଣ୍ଣ, କଟକ ଜିଲ୍ଲାର ସଭାପତି ସୋହାଗିନୀ ବେହେରା, ଖୋର୍ଦ୍ଧା ଜିଲ୍ଲାର ସଭାପତି ଡକ୍ଟର ରୀନାବାଳା ସାହୁ, ଯାଜପୁର ଜିଲ୍ଲାର ସଭାପତି ଜୟନ୍ତୀ ଜେନା, ବରଗଡ଼ ଜିଲ୍ଲାର ସଭାପତି ମୁରଲୀଧର ମହାମଲ୍ଲିକ, ଅନୁଗୁଳ ଜିଲ୍ଲାର ସଭାପତି ଧୀରେନ କୁମାର ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ତନ୍ମୟ ଅଗସ୍ତି, କଳାହାଣ୍ଡି ଜିଲ୍ଲାର ସଭାପତି ଡକ୍ଟର ଅନିଲ ପ୍ରସାଦ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଡକ୍ଟର ଅନନ୍ତ କୁମାର ଆଚାର୍ଯ୍ୟ, ଗଞ୍ଜାମ ଜିଲ୍ଲାର ସଭାପତି ପ୍ରମିଳା କୁମାର ପାଣି, ରାୟଗଡ଼ା ଜିଲ୍ଲାର ସଭାପତି ଅଶ୍ୱିନୀ ତ୍ରିପାଠୀ, ନୟାଗଡ଼ ଜିଲ୍ଲାର ସଭାପତି ସ୍ନିଗ୍ଧାରାଣୀ ପଟ୍ଟନାୟକ ଓ ଅନୁଷ୍ଠାନର ଉପଦେଷ୍ଟା ଅଶ୍ରୁମୋଚନ ମହାନ୍ତି ଏବଂ ଅନୁଷ୍ଠାନର ଉପଦେଷ୍ଟା ପିଙ୍କି ପ୍ରଧାନ, ଡକ୍ଟର ବନ୍ଦନା ହରିଚନ୍ଦନ, ପୁଷ୍ପା ପଣ୍ଡା, ଅଶ୍ରୁମୋଚନ ମହାନ୍ତି, କୁନାଲ ପଟ୍ଟନାୟକ, ପ୍ରଣୟ ଜେଠୀ, ବବି ମିଶ୍ର, ପ୍ରଶାନ୍ତ ପାଢ଼ୀ, ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ମନୋନୀତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ମନୀଷ ମଞ୍ଜରୀ ମିଶ୍ର, ସହ ସମ୍ପାଦକ କୈଳାସ ପାତ୍ର, କୋଷାଧ୍ୟକ୍ଷ ପ୍ରଭାତୀ ପ୍ରଧାନଙ୍କ ନାମ ଅଧିବେଶନ ନମ୍ବର 70ରେ ସ୍ଥିର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏସ୍ଏଫ୍ ନ୍ୟୁଜ୍,